ଡେମୋ ବେଳେ ଅସଲି, ବିକ୍ରି ବେଳେ ନକଲି। ପୋଲିସ ପଞ୍ଜାରେ ଅନ୍ତରାଜ୍ୟ ନକଲି ସୁନା ବେପାରୀ, ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। 2 କେଜି ସୁନାର ଦାମ 2 ଲକ୍ଷ ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ଏତେ ଶସ୍ତାରେ କେଉଁଠୁ ଏତେ ସୁନା ମିଳୁଛି। ରାଜଧାନୀରେ ଏମିତି କିଛି ଲୋଭନୀୟ ଅଫର ଦେଇ ନକଲି ସୁନା ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ 2 ଯୁବକଙ୍କୁ ବାନ୍ଧିଛି ଶହୀଦନଗର ପୋଲିସ। ଗିରଫ ଅଭିଯୁକ୍ତ ଘନଶ୍ୟାମ ସୋଲଙ୍କି ଓ ମୋହନ ସୋଲଙ୍କି। ଛତିଶଗଡ଼ ଦୁର୍ଗ ଅଞ୍ଚଳରୁ ଆସିଥିବା ଏହି 2 ଅଭିଯୁକ୍ତ ଶୁକ୍ରବାର ରାଜଧାନୀର ସାଇନ୍ସ ପାର୍କ ବସ୍ତିରେ ଲୋକଙ୍କୁ ଭଣ୍ଡାଇ ସୁନା ବିକିବାକୁ ଚେଷ୍ଟା କରୁଥିଲେ। ଛତିଶଗଡ଼ରେ ବିକ୍ରି ହୋଇପାରିନଥିବାରୁ ଏହାକୁ ଶସ୍ତାରେ ଓଡ଼ିଶାରେ ବିକ୍ରି କରୁଛୁ କହି ଲୋକଙ୍କୁ ଠକୁଥିବା ବେଳେ ମାଡ଼ି ବସିଛି ପୋଲିସ। ସେମାନେ ନେଇକି ଆସିଛନ୍ତି, ବିଭିନ୍ନ ଲୋକଙ୍କୁ ସେମାନେ କନ୍ଭିନ୍ସ କରାଉଥିଲେ ଯେ ଆମ ପାଖରେ ଗୋଲ୍ଡ ଅଛି, ଆମେ ଯେହେତୁ ଛତିଶଗଡ଼ରେ ବିକ୍ରି କରିବୁନି ତାକୁ ଆମେ ଓଡ଼ିଶାରେ ବିକ୍ରି କରିବାକୁ ଚେଷ୍ଟା କରୁଛୁ। ଆଉ ତାଙ୍କୁ କନ୍ଭିନ୍ସ କରାଗଲେ ସେମାନେ ଯେଉଁ କିଛି ଅରିଜିନାଲ ଗୋଲ୍ଡ ରଖିଥିଲେ, ଗୋଲ୍ଡ ବିଟ୍ ରଖିଥିଲେ, ତାକୁ ସେମାନେ ଦେଉଥିଲେ, ଯେଉଁଟାକି ସିମ୍ପଲ ହିସାବରେ ନେଇକି ଟେଷ୍ଟ କଲାବେଳେ ସେଟା ଗୋଲ୍ଡ ହିସାବରେ ବାହାରୁଥିଲା, ଗୋଲ୍ଡ ବୋଲି ଜଣାପଡ଼ୁଥିଲା। ତ ସେଇ କନ୍ଭିନ୍ସ କଲା ପ୍ରୋସେସ୍ ଭିତରେ ଆମକୁ ଖବର ଆସିଲା ପରେ ପୋଲିସ ଯାଇକି ତାକୁ ରିଟେନ୍ କରିଥିଲା। ଏମାନେ 2 ଜଣ ଯୁବକ ହେଉଛନ୍ତି ଛତିଶଗଡ଼ ଦୁର୍ଗ ଅଞ୍ଚଳର। ତାଙ୍କ ପାଖରୁ ଏବେ ଆମେ 2 କେଜି ଡୁପ୍ଲିକେଟ୍ ଗୋଲ୍ଡ, ଯେଉଁଟା ସେମାନେ ଲୋକଙ୍କୁ ଠକିବା ଲାଗି ଆଣିଥିଲେ, ତାକୁ ଜବତ କରୁଛୁ। ଆଉ ତା ସାଙ୍ଗରେ କିଛି ଅରିଜିନାଲ ଗୋଲ୍ଡ ବିଟ୍ ମଧ୍ୟ ଜବତ କରୁଛୁ, ଯାହାକୁ ଦେଖି ସେମାନେ ଲୋକଙ୍କୁ ଠକିବା ଲାଗି ଚେଷ୍ଟା କରୁଛୁ। ଗିରଫ ଘନଶ୍ୟାମ ଓ ମୋହନ ଅନ୍ତରାଜ୍ୟ ରାକେଟ୍ ଚଲାନ୍ତି, ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଅସଲି ସୁନା ଦେଖାନ୍ତି। ଲୋକଙ୍କ ଭରସା ଜିଣିବା ପରେ ନକଲି ସୁନା ବିକି ସେ ସ୍ଥାନରୁ ଚମ୍ପଟ ମାରନ୍ତି। ଏମାନଙ୍କ ଠାରୁ 2 କେଜି ନକଲି ସୁନା ଓ କିଛି ଅସଲି ସୁନା ଜବତ ହୋଇଛି। ଏମାନେ ଭୁବନେଶ୍ୱରରେ ଆଉ କେଉଁଠୁ କେଉଁଠୁ ଲୋକଙ୍କୁ ଠକିଛନ୍ତି ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏମାନେ ଗୋଟେ ଆନ୍ତଃରାଜ୍ୟ ଠକ ଦଳ, ଯେଉଁମାନେ କି ସାରା ଭାରତରେ ବୁଲିକି ଏ ପ୍ରକାର କ୍ରାଇମ୍ କରନ୍ତି। ତାଙ୍କର ବଡ଼ ସପରାଣ୍ଡି ହେଉଛି, ଯେତେବେଳେ ସେମାନେ କୌଣସି ଜାଗାରେ ବି କ୍ରାଇମ୍ କରନ୍ତି, ତୁରନ୍ତ ସେ ଜାଗାକୁ ଛାଡ଼ି ଦେଇକି ପଳାନ୍ତି। ତ ଏବେ ଆମେ ଭେରିଫାଏ କରୁଛୁ ସେମାନେ ଭୁବନେଶ୍ୱର ଆସିବା ପୂର୍ବରୁ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ସେ ଜାଗାରେ ସେମାନେ ଏମିତି କିଛି ଲୋକଙ୍କୁ ଠକିକିରି ପଇସା ଲୁଟ୍ କରିଛନ୍ତି କି। ଆଉ ୟାଙ୍କ ପାଖରେ ଏମିତି ଡୁପ୍ଲିକେଟ୍ ଗୋଲ୍ଡ ଆହୁରି ବି ଥାଇପାରେ, ଆଉ ୟାଙ୍କର ରେକେଟ୍ରେ ଆହୁରି ମଧ୍ୟ ଲୋକ ଏଥିରେ ଇନଭଲ୍ଭ ଥିବାର ଆମେ ଡାଉଟ୍ କରୁଛୁ। ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ। 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।